ଆଜି ଦେଶ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛି। ସେହିପରି ତରଭା ଏନ୍ଏସି ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସରକାରୀ ବେସରକାରୀ କାର୍ଯ୍ୟାଳୟ ମାନଙ୍କରେ 74ତମ ଏହି ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ତରଭା ଥାନା ପରିସରକୁ ଖୁବ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଥିଲା। आईआईसी सुब्रत कुमार पाणिग्राही जातीय पताका उत्तोलन करथिले। तरभा एनएससी परिसर रे एही उत्सव को ने अध्यक्ष बंदिता नायक पताका उत्तोलन करथिले। एथिरे समस्त काउंसिलर कार्यनिर्वाही अधिकारी निरंजन नायक समेत समस्त कर्मचारी उपस्थित रहिथिले। सेहीपरि श्रीहरि विद्यानिकेतन सिप्तुला ठारे 74ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ପ୍ରଥମେ ବିଦ୍ୟାଳୟ ପରିସରରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମାରେ ପୁଷ୍ପାର୍ପଣ କରାଯାଇଥିଲା। ଭାରତୀୟ ସେନାର ଯବାନ ତରଭା ବାସିନ୍ଦା ରୂପେଶ ସାହୁ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ମୁଖ୍ୟ ସମାରୋହ ତରଭା ହାଇସ୍କୁଲ ଖେଳ ପଡ଼ିଆ ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ବନ୍ଦିତା ନାୟକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଇଏସି ସୁବ୍ରତ ପାଣିଗ୍ରାହୀ, ଉପାଧ୍ୟକ୍ଷ ଗଗନ ଅଗ୍ରୱାଲ, ତହସିଲଦାର ସୂର୍ଯ୍ୟମଣି ଭୋଇ ଯୋଗ ଦେଇଥିବା ବେଳେ ନିର୍ବାହୀ ଅଧିକାରୀ ଏବଂ ସମସ୍ତ କାଉନସିଲର ମଞ୍ଚାସୀନ ରହିଥିଲେ। ଅଧ୍ୟକ୍ଷ ବନ୍ଦିତା ନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତରଭା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପତାକା ଉତ୍ତୋଳନ ପରେ ଅଧ୍ୟକ୍ଷ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ତରଭା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ମୋଟ 13ଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷ ଶ୍ରୀମତୀ ନାୟକ ସାଧାରଣତନ୍ତ୍ର ଦିବସ ପାଳନ କରିବାର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ଏନ୍ଏସି ଅଞ୍ଚଳରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଉତ୍ସବକୁ ନେଇ ବିଭିନ୍ନ ବିଦ୍ୟାଳୟ ମାନଙ୍କରେ ଚିତ୍ରାଙ୍କନ, ଓଡ଼ିଆ ଏବଂ ଇଂରାଜୀ ବକୃତା ପ୍ରତିଯୋଗିତା କରାଯାଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ କାଉନସିଲର ମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ୟାରେଡ୍ରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଭଳି ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ୟାରେଡ୍ରେ ସବ୍ ଜୁନିୟର ବିଭାଗରେ ଗୁଡ଼ୱିଲ୍ ପବ୍ଲିକ ସ୍କୁଲକୁ ପ୍ରଥମ ପୁରସ୍କାର ମିଳିଥିବା ବେଳେ ବଏଜ୍ ପ୍ରାଇମେରୀ ସ୍କୁଲ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଜୁନିୟର ବିଭାଗରେ ଶ୍ରୀହରି ବିଦ୍ୟାନିକେତନ ପ୍ରଥମ ପୁରସ୍କାର ପାଇଥିବା ବେଳେ ଗୁଡ଼ୱିଲ୍ ପବ୍ଲିକ ସ୍କୁଲକୁ ଦ୍ୱିତୀୟ ଏବଂ ସିନିୟର ବିଭାଗରେ ଜବାହର ନବୋଦୟ ବିଦ୍ୟାଳୟ ପ୍ୟାରେଡ୍ ଦଳକୁ ପ୍ରଥମ ପୁରସ୍କାର ଏବଂ ସରକାରୀ ବାଳକ ବିଦ୍ୟାଳୟ ତରଭା ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ନିଜ ନିଜ ବିଦ୍ୟାଳୟ ପୁରସ୍କୃତ ହେଉଥିବା ଦେଖି ଛାତ୍ରଛାତ୍ରୀମାନେ ଖୁସିରେ କରତାଳି ଦେଇ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ଖେଳ ପଡ଼ିଆରେ ଶ୍ରୀହରି ବିଦ୍ୟାନିକେତନ ବାଳକ ଓ ବାଳିକା ଉଚ୍ଚ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ଖୁବ ସୁନ୍ଦର ନୃତ୍ୟ ପରିବେଷଣ କରିଥିବା ବେଳେ ଶ୍ରୀହରି ବିଦ୍ୟାନିକେତନ ଏବଂ ଜବାହର ନବୋଦୟ ବିଦ୍ୟାଳୟର ଉପସ୍ଥାପନା ଭିନ୍ନ ଏକ ଢଙ୍ଗରେ ରହିଥିଲା, ଯାହାକି ଉପସ୍ଥିତ ଦର୍ଶକଙ୍କୁ ବେଶ ଆନନ୍ଦିତ କରିଥିଲା। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।